पांडवों निमित्ते पड़ा मागिबा सत्वे खंडे मात्र पड़ा न देई मोते तोर राजसभा मध्यरु विताड़ित कलु किंतु तोर माड गाली कटुवाक्य सबु सही पारे हेले कहार गर्व अहंकार नुह। वर्तमान भाई जे नाहांती प्रासादे दुर्योधन एवं अर्जुन आसुचंती युद्ध आमंत्रण नहीं एठारे कपट निद्रारे सोई रही उभयंक मनोभाव करिबी परीक्षा जाए सोई रुहे। जसोदा मारा कोल गोल्लड़ा द्वारिकापुरीरा रत्न बिछड़ा सबु छाड़ी रे शांति रे श्री हरि द्वारिकापुरीरा झूलना रे झूले वसंत जगत गला की सोई आगरु के पठित नथिला सोई छंती आबा मायर छंती सोई छंती आबा मायर छंती कथा सबू की जड़ झूले झूले रे झूलाड़ा नंदन लड़ा झूले झूले रे झूलाड़ा। बलरामଙ୍କ अनुपस्थितिरे श्रीकृष्ण को निमंत्रित करने कथा कारण बड़ भाई नथिबा स्थले सान भाई जे गृहर अधिकारी होता है श्रीकृष्ण शयन करिसंती निद्रा भंग करने महापाप तापरे मु लक्ष्य राजारे मौड़मणि मान चक्रवर्ती मान गोविंद एई पाद तले बसिबा उचित हेबो नहीं जाए ए शिरो पाखे बसी रहे पवन चलई देशान सब आजी गति घरा झड़ आसीबार पूर्वरु जेमिति शांत होई
ମଣି ଜଗତ ଗଲା କି ଶୋଇ ଏଥିରେ ରବତା ଆଗରୁ କେବେ ତ ଘଟିତ ନଥିଲା ନାହିଁ ଶୋଇଛନ୍ତି ଅବା ମାୟାର ଚୁଛନ୍ତି ଶୋଇଛନ୍ତି ଅବା ମାୟାର ଚୁଛନ୍ତି ତାଙ୍କ କଥା ସବୁ ତାଙ୍କୁ କି ଜଣା ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୋଲଣା ଝୁଲି ଝୁଲି ରେ ଝୁଲଣା ନନ୍ଦ ଦୋଲଣା ଝୁଲି ଝୁଲି ରେ ଝୁଲଣା ସଖା ଶ୍ରୀକୃଷ୍ଣ ନିଦ୍ରା ଅଭିଭୂତ ବଡ଼ ଠାକୁର ଯେ ନାହାନ୍ତି ଆମନ୍ତ୍ରଣ ଦେବି ମୁଁ କାହାକୁ ଶ୍ରୀପଦ ସେବକ ମୁଁ ପାଦ ତଳେ ବସିବାର କଥା ଯାଏ ଆସ୍ତେ ଆସ୍ତେ ପାଦ ମଞ୍ଚାଳିବି ପାପ ନେତ୍ର ଆଜି ପବିତ୍ର ଗୋଇଲା ଦେଖି ପ୍ରଭୁଙ୍କ ଶୟନ ଦୁଃଖୀ ଦୁଃଖ ମାରି କବି ମାରି ଅଶେଷ ପ୍ରକାର ମାୟା ଯେ ତୁମରି ମାୟା କେ ବୁଝିବ ଚିତ୍ତ ଦୃଢ଼ ରଖିବ ମାୟା କେ ବୁଝିବ ଚିତ୍ତ ଦୃଢ଼ ରଖିବ କେତେବେଳେ ଘରେ କେଉଁର ପଧରିବ କେତେବେଳେ ଘରେ କେଉଁର ପଧରିବ ବ୍ରହ୍ମାଦି ସୁର ନର ଅନ୍ତନ ପାତି ଜାଣ ପାପ ନେତ୍ର ଆଦି ପବିତ୍ର ଇଲା ଦେଖି ପ୍ରଭୁଙ୍କ ଶୟନ ସଖା ଶ୍ରୀକୃଷ୍ଣ ତୁମେ ଏଠାରେ କେତେବେଳୁ ଅନେକ ସମୟରୁ ସଖା ଆପଣ ନିଦ୍ରାରେ ଥିବା ଯୋଗୁଁ ନିଦ୍ରା ଭଙ୍ଗ ନ କରି ପାଦ ସେବା କରୁଥିଲି ହେଲେ ଆସିବାର ଅଭିପ୍ରାୟ ଏଇ ନିଅନ୍ତୁ ଏ କଣ ସଖା ଯୁଦ୍ଧ ଆମନ୍ତ୍ରଣ ଲାଗି ଧର୍ମରାଜ ପଠାଇଛନ୍ତି ହେଲେ ଭାଇ ଯେ ନାହାନ୍ତି ପ୍ରାସାଦେ ଆପଣ ତ ଅଛନ୍ତି ନା ଆରେ ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଆପଣ ଏଠାରେ କେତେବେଳୁ ଅର୍ଜୁନ ଏଠାକୁ ଆସିବା ପୂର୍ବରୁ ମୁଁ ଏହି ସ୍ଥାନରେ ଉପସ୍ଥିତ ଅଛି ହେଲେ ମୁଁ ତ ପ୍ରଥମେ ଅର୍ଜୁନଙ୍କ ସାକ୍ଷାତ ପାଇଛି ତୁମେ ଆଗରୁ ଆଠି କେଉଁ ସ୍ଥାନରେ ଉପସ୍ଥିତ ଥିଲ ଏଇ ତ ଆପଣଙ୍କ ଶିର ପାଖେ ବସି ରହିଥିଲି ଆପଣ ଏତେ ବଡ଼ ରାଜା ହୋଇ ଏଠାକୁ ଆସିବାର କାରଣ ଯୁଦ୍ଧ ଆମନ୍ତ୍ରଣ ନେଇ ପ୍ରବେଶିଛି ଏଠି ଛାର ଗୌଡ଼ ଟୋକା ଯାର ଜାତି ନାହିଁ ଚୋର ଲମ୍ପଟି କପଟି ଯେଉଁମାନେ ତାଙ୍କୁ ମନୋନୀତ କରି ଆସିଛନ୍ତି ଯୁଦ୍ଧ ଆମନ୍ତ୍ରଣ ନେଇ ଆଉ ସେଇ ପଛା କଥା କହି ଲଜ୍ଜା ଦିଅ ନା କୃଷ୍ଣ ଦୁର୍ଭାଗ୍ୟବଶତଃ ଯାହା ଘଟି ଯାଇଛି ସବୁ ସେ ସବୁ ଭୁଲି ଯାଇ ବର୍ତ୍ତମାନ ଯେ ଆମନ୍ତ୍ରଣ ରକ୍ଷା କର କିପରି ବର୍ତ୍ତମାନ ଯେ ଭାଇ ଯେ ନାହାନ୍ତି ପ୍ରାସାଦେ ଆଉ ମୁଁ ତୁମ ଆମନ୍ତ୍ରଣ ରକ୍ଷା କରିବି କିପରି ତାପରେ ମୁଁ ତ ପ୍ରଥମେ ଅର୍ଜୁନଙ୍କ ସାକ୍ଷାତ ପାଇଛି ଯଦି ଆମନ୍ତ୍ରଣ ରଖିବାର ହୁଏ ତାହେଲେ ସେଇ ଆମନ୍ତ୍ରଣ ରଖିବି ପୂର୍ବରୁ ଆସି କଣ ମୁଁ ବିଫଳରେ ଫେରିଯିବି ଆରେ ନା ନା ବଡ଼ ଠାକୁର ଆସିବା ପର୍ଯ୍ୟନ୍ତ ମୁଁ এই ସ୍ଥାନରେ ଅପେକ୍ଷା କରିନେବି ବଡ଼ ଠାକୁର ଆସନ୍ତୁ ତାଙ୍କରି ଉପଦେଶକୁ
ସେ ମାନି ନେବା। କିଏ ଦୁର୍ଯ୍ୟୋଧନ କେତେବେଳୁ କରିଛ ପ୍ରବେଶ? ଅନେକ ସମୟରୁ ଠାକୁରେ। ଏ ଅର୍ଜୁନ ମଧ୍ୟ ପ୍ରଣାମ ଠାକୁରେ। ଦୁହେଁ ପ୍ରବେଶିବାର କାରଣ? ଉଭୟ ପକ୍ଷ ଯୁଦ୍ଧ ଆମନ୍ତ୍ରଣ ନେଇ ଆସିଛନ୍ତି। କଣ ଯୁଦ୍ଧର ଆୟୋଜନ ହେଲା? ଯୁଦ୍ଧ ପାଇଁ ଯୁଧିଷ୍ଠିର ରାଜି ହେଲେ? ନ ହେବେ କାହିଁକି ଭାଇ? ଏକ ଖଣ୍ଡି ପଡ଼ା ଦେବା ପାଇଁ ଦୁର୍ଯ୍ୟୋଧନ ରାଜି ପଡ଼ିଲେ ନାହିଁ। ଦୁର୍ଯ୍ୟୋଧନ ଏକ ଖଣ୍ଡି ପଡ଼ା ଦାନ କରି ଭାଇ ଭାଇର କଳ ନିଷ୍ପତ୍ତି କରିପାରିଲୁ ନାହିଁ। ସାମାନ୍ୟ ସମ୍ପତ୍ତି ଲୋଭରେ ବଂଶ ନାଶ କରିବାକୁ ବସିଛୁ। ନା ବିନା ଯୁଦ୍ଧେ ଯଦି ସୁଚକ୍ରେ ମେଦିନି ତେବେ ପାରନ୍ତି ଯୁଦ୍ଧ କରି ନିଅନ୍ତୁ। ଆଉ ମୁଁ ଏହି ସ୍ଥାନକୁ ନ୍ୟାୟ ନିଷ୍ପତ୍ତି ପାଇଁ ଆସି ନାହିଁ, ଆସିଛି ଯୁଦ୍ଧରେ ସାହାଯ୍ୟ ମାଗିବା ପାଇଁ। ଆମନ୍ତ୍ରଣ ରକ୍ଷା କରିବେ କି ନା? ମନ୍ତ୍ର ରଖାଯିବ, କିନ୍ତୁ ସର୍ବପ୍ରଥମେ ଯିଏ ଆସିଛି ତାହାର ଆମନ୍ତ୍ରଣ ରଖାଯିବ। ସର୍ବପ୍ରଥମେ ମୁଁ ପ୍ରବେଶିଛି। ହେଲେ ଭାଇ, ମୁଁ ତ ପ୍ରଥମେ ଅର୍ଜୁନଙ୍କ ସାକ୍ଷାତ ପାଇଛି। ଯଦି ଆମନ୍ତ୍ରଣ ରଖିବାର ହୁଏ ତାହେଲେ ସେଇ ଆମନ୍ତ୍ରଣ ରଖିବାକୁ ବାଧ୍ୟ। ଇଏ ତ ବଡ଼ ଭୀଷଣ ସମସ୍ୟା। ମୁଁ ଦୁର୍ଯ୍ୟୋଧନର ଆମନ୍ତ୍ରଣ ରଖୁଛି, ଆଉ କୃଷ୍ଣ ତୁମେ ଅର୍ଜୁନର ଆମନ୍ତ୍ରଣ ରକ୍ଷା କରିବ। ହେବ ଭାଇ ଭାଇରେ ବିପ୍ଳବ। ତୁମେ ଯାହା ଭାବୁଛ ଦୁନିଆଟା ମଧ୍ୟ ସେୟା ନା, କିନ୍ତୁ ଆମେ ଉଭୟ କୁରୁକ୍ଷେତ୍ରକୁ ଯିବୁ ନାହିଁ। ଏକବାର ନାସ୍ତି କରନ୍ତୁ ନାହିଁ ଭାଇ। ଉଭୟଙ୍କ ଆମନ୍ତ୍ରଣ ରଖି ଯାହାକୁ ଯାହା ଦରକାର ଅର୍ପଣ କରନ୍ତୁ। ଉଭୟ ଫେରିଗଲେ ଭକ୍ତ ଉଧର ବାନାରେ କଳଙ୍କ ଲାଗିବ। ତେବେ କି ସାହାଯ୍ୟ ଚାହାନ୍ତି ଉଭୟ? ଏକ ପକ୍ଷେ ମୁଁ, ଅନ୍ୟ ପକ୍ଷେ ଲକ୍ଷ୍ମୀ ଏବଂ ନାରାୟଣୀ ସେନା। ପ୍ରଥମ କଥା କୃଷ୍ଣ, ତୁ କୁରୁକ୍ଷେତ୍ର ଯିବାକୁ ମୁଁ ନିଷେଧ କରିଛି। ମତେ ମନା କରନ୍ତୁ ନାହିଁ ଭାଇ। ମୋର ପୂର୍ବରୁ ଅଭିଶାପ ଅଛି। କୁରୁକ୍ଷେତ୍ର ଯୁଦ୍ଧ ଦର୍ଶନେ ମୁକ୍ତି ଲାଭ କରିବି ମୁଁ। ଦର୍ଶନ କରିବ ମାତ୍ର ଅସ୍ତ୍ର ଧରିବୁ ନାହିଁ। ଆପଣଙ୍କ ପାଦ ଛୁଇଁ ଶପଥ କରୁଛି ଭାଇ। କୁରୁକ୍ଷେତ୍ର ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି। ତେବେ ଶୁଣ ଦୁର୍ଯ୍ୟୋଧନ, କୃଷ୍ଣ ଯଦି ଅସ୍ତ୍ର ଧରିବାର ଦେଖ ତାହେଲେ ମୋର କର୍ଣ୍ଣ ଗୋଚର ମାତ୍ରେ ବିପଦ ସୁନିଶ୍ଚିତ। ବର୍ତ୍ତମାନ କାହାକୁ କ'ଣ ଦରକାର ମାଗ। କୃଷ୍ଣ ଯେତେବେଳେ ଶପଥ କଲେଣି ଯୁଦ୍ଧ କ୍ଷେତ୍ରରେ ନ ଧରିବେ ଅସ୍ତ୍ର, ତେବେ ଏକାକୀ ନେଇ କୃଷ୍ଣକୁ କିଛି ଲାଭ ନାହିଁ। ମୋତେ ମାମୁଁ କହିଛନ୍ତି ଲକ୍ଷ୍ମୀ ସହ ନାରାୟଣୀ ସେନା ଦରକାର। ମାଗ ଫଳଦ ମାଗ, ଲକ୍ଷ୍ମୀ ସହ ନାରାୟଣୀ ସେନା ମାଗ। ଏକାକୀ କୃଷ୍ଣକୁ ନେଇ କିଛି ଲାଭ ନାହିଁ। ଭଲ କିଛି ଲାଭ ନାହିଁ। ମୋତେ ମଧ୍ୟ ଲକ୍ଷ୍ମୀ ସହ ନାରାୟଣ ସେନା ପ୍ରାପ୍ତ ହେଉ। ହେଉ ଠାକୁରେ, ମୋତେ ମଧ୍ୟ କୃଷ୍ଣଙ୍କ ହଉ। ହଉ, ଦୁହେଁ ମନୋନୀତ ସେନା ନେଇ ଫେରିଯାଅ। ମୁଁ ଏବେ ଆସୁଛି। ଶୁଣ ଦୁର୍ଯ୍ୟୋଧନ, ଶୁଣ ଶକୁନି। କାଲିର ପ୍ରଭାତେ କୁରୁକ୍ଷେତ୍ର ଯୁଦ୍ଧ ଆବଣ୍ଟନ କରାଯିବ। ଉଭୟ ପକ୍ଷ ପ୍ରବେଶ ହେବେ। ଆସ ଆସ ମା ଲକ୍ଷ୍ମୀ ଆଉ ନାରାୟଣୀ ସେନା। ଦୁର୍ଯ୍ୟୋଧନ ଶିର ଉପରେ ସ୍ଥାନ ଦେଲେ ଯାଇପାରେ, ନଚେତ ନୁହେଁ। আরে বাবা, শিরোটা দেখাই দেউন।
ମହାଲକ୍ଷ୍ମୀ ବିଜୟ କରିବେ। ଆଉ ନାରାୟଣୀ ସେନା ଆରେ ବାବା ଲକ୍ଷ୍ମୀ ଗଲେ ତାଙ୍କ ପଛେ ପଛେ ନାରାୟଣୀ ସେନା ମଧ୍ୟ ଚାଲିଯିବେ। ଶିରଟା ଦେଖାଇ ଦିଅ ବାବା। ହଉ ହେଉନା ବସନ୍ତୁ ଶିର ପରେ ମୋର। ଓ ରାମ ହସ୍ତିନା ପର୍ଯ୍ୟନ୍ତ ନେବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ଆରେ ବାବା ଭଣଜା ଅଲଧ୍ୟମଣି ମୁକୁଟ ଧାର ହୋଇ ସାର ଗୋଟେ ନାରୀଟାକୁ କନ୍ଧମରୁ ଖସାଇ ଦେଇଛୁ। ଏତେ ବଡ଼ ବୀରର ମର୍ଯ୍ୟାଦା ଲୋପ କରିଛୁ। ଆରେ ଦେଖ ବାବା ଯେମିତି ହେଲେ ହସ୍ତିନା ପର୍ଯ୍ୟନ୍ତ ନେଇ ଚାଲ ବାବା, ନେଇ ଚାଲ। ତେବେ ଚାଲନ୍ତୁ ମାମୁଁ। ଶୁଣ ସଖା, କାଲିର କୁରୁକ୍ଷେତ୍ରରେ ଦିଗ ଆବଣ୍ଟନ କରାଯାଇ ବଂଶଭୁକ୍ତ ବିଦୁର ହସ୍ତେ ଧର୍ମଗୁଳା ରଖାଯିବ। ଯାହାର ଯେଉଁ ପକ୍ଷ ହେବ ଉଭୟ ମାନି ନେବେ। କ'ଣ କହୁଛ ସଖା? ହଁ ସଖା, ଉତ୍ତମ ପ୍ରସ୍ତାବ। ଆସ ସଖା।